ଆଉ ବରିରେ ବିଶୃଙ୍ଖଳା ଆହୁରି ସୃଷ୍ଟି ହେଇଛି, ମାନେ ଏ ବିଧାୟିକା ବେଳରେ ପ୍ରତିଶ୍ରୁତି ସବୁ ଯେଉଁ କିଛି ହେଇନାହିଁ, ଆଉ ଅଧିକା ଗଣ୍ଡଗୋଳ ସୃଷ୍ଟି କରିଛନ୍ତି। କେଉଁ ଶିକ୍ଷକକୁ ବଦଳି କରା, କେଉଁ ଡିଲର କାଟ, କେଉଁ ଅଫିସରକୁ ବଦଳି କରା, ଏଇଟା ବିଶୃଙ୍ଖଳା ସୃଷ୍ଟି ହେଇଛି। ଅବଠୁ ରାମଚନ୍ଦ୍ରପୁରଠୁ ବରି ମାଉଣ୍ଟ ଭିତରେ ସବୁବେଳେ ଏ ଡାଁ ସାଇଡ଼ଟା ସବୁବେଳେ ଘରେ ପାଣି ପଶୁଛି, ତେଣୁକରି ସେଇଟା ନିହାତି ଆବଶ୍ୟକତା ରହିଛି। ଆମେ ବହୁତ ଥର ବି ଆମେ କହିଛୁ, ଦେବାଶିଷ ନାୟକଙ୍କୁ ମଧ୍ୟ କହିଥିଲୁ, ସୁନନ୍ଦା ଦାସଙ୍କୁ ମଧ୍ୟ କହିଥିଲୁ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। ପେପରରେ ବି ବହୁତ ଥର ବାହାରିଛି, ସେ କଥା ହେଇଛି, କିଛି ଏପର୍ଯ୍ୟନ୍ତ ହେଇପାରି ନାହିଁ। ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଲେ ସିନା ହେବ। ପ୍ରତିଶ୍ରୁତି ତ ସମସ୍ତେ ଦେଉଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ହେଉଛି ବଡ଼ କଥା। ଆଉ ସେଇଟା ଯଦି ନ ହେବ, ପ୍ରତିଶ୍ରୁତିର ମୂଲ୍ୟ କ'ଣ ଅଛି? ବହୁତ ସମସ୍ୟା ମଧ୍ୟ ମଧ୍ୟ ଅଛି, ସେ ସମସ୍ୟାର ସମାଧାନ କିଛି ହେଇଛି, ଆହୁରି ବହୁତ ସମସ୍ୟା ରହିଯାଇଛି। ଆଉ ଯେଉଁ କହୁଛନ୍ତି ବିଧାୟକ ଯେ ସେ ପ୍ରାର୍ଥୀ ହେବେ, ସେଇଟା ତ ତାଙ୍କ ଦଳର ନିଷ୍ପତ୍ତି କ'ଣ ପ୍ରାର୍ଥୀ ହେବେ, କିନ୍ତୁ ସେ ସାଧାରଣ ଲୋକଙ୍କ ସାଙ୍ଗରେ ନାହାନ୍ତି। ବରିର ରାସ୍ତାଘାଟର କୌଣସି ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ବିଧାୟକ ଗୋଟେ ସ୍ୱତନ୍ତ୍ର କିଛି ଲୋକଙ୍କୁ, ମୁଷ୍ଟିମେୟ ଲୋକଙ୍କୁ ଧରି ସେ ତାଙ୍କର ଗୋଟେ ଗ୍ରୁପ୍ କରିକି ସେ ଚଲେଇଛନ୍ତି, ତେଣୁ ସାଧାରଣ ଲୋକଙ୍କ ସାଙ୍ଗରେ ବରି ବିଧାୟିକା ନାହାନ୍ତି। ମୁଁ ଗୋଟେ ଚିନ୍ତିତ ରହିଯାଏ। କ'ଣ ଚିନ୍ତା କରନ୍ତି? ଚିନ୍ତା କରନ୍ତି କ'ଣ, କାଳେ କେଉଁଠି କ'ଣ ହେଇଯିବ କି, କାରଣ ଘଟଣା ଅର୍ଥରେ ଇନ୍ଦୁପୁର ଘାଟରେ ଘଟିଥିଲା, ସେଇଟା ମୋ ସଦାବେଳେ ମୋ ମନେ ପଡ଼ିଯାଏ। ମୁଁ ସଦାବେଳେ ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ସଦାବେଳେ ଡାକେ, କେମିତି ପାରଉତ୍ତର ହେଇଯାଉଛୁ। ଗୋଟେ ରାଜନୀତିଆ ଲୋକ ବେଳା ପଶିକି ବ୍ୟବହାର କରୁଛନ୍ତି, ଆଉ ନୁଣ୍ଡି ନୁଣ୍ଡି ରାଜନୀତି ଲୋକ, ଆଉ ଫୁଲ ଖଣ୍ଡ ହେଲେ ଭଲ ହୁଅନ୍ତା ଟିକେ। ଆଉ ନେତା ତ ଆସିବେ, କହିବେ ଏଟା କରିଦେବୁ ସେଟା କରିଦେବୁ, ଭୋଟ୍ ଦିଅ, ତା ଯିଏ ଆସିବେ ଆଉ ଏଠିକି ଦେଖା ନାହାନ୍ତି, କେହି ଆସିବେନି। ଆଉ ତାପରେ ସବୁ ସରିଲେ, ଭୋଟ୍ ସରିଲା, ଆଉ କେହି ଆଉ ଦେଖା ଦେବେନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।